ଯେଉଁ ମଣିଷର କଥା କଥାରେ ଆଖିରେ ଲୁହ ଆସିଯାଏ ସେ ଦୁର୍ବଳ ନୁହେଁ, ହୃଦୟରୁ ବହୁତ ସରଳ ହୋଇଥାଏ। ବେଳେ ବେଳେ ମଣିଷ କେବଳ ହସୁଥାଏ ଓ ଶୁଣୁଥାଏ, କାହିଁକିନା ସେ ଜାଣିଥାଏ ତା ଦୁଃଖ ଶୁଣିବାକୁ ଆପଣାର ଲୋକ ପାଖେ କେବେ ସମୟ ନଥାଏ। ଜୀବନ ବାଟରେ ଏକୁଟିଆ ଚାଲିବା ଶିଖିନିଅ, କାରଣ ଯିଏ ଆଜି ତୁମ ସାଥିରେ ଅଛି ସେ କାଲି ତୁମ ସାଥିରେ ରହିବ ବୋଲି କିଛି ମାନେ ନାହିଁ। ଗୋଟିଏ ଭଲ ସମ୍ପର୍କକୁ ସବୁବେଳେ ସମୟ ଦେବା ଉଚିତ, କାରଣ କିଏ ଜାଣେ କାଲି ତୁମ ପାଖେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ।